ଋଣ ବୋଝରେ କାଙ୍ଗାଳ ହୋଇଯିବ ବଙ୍ଗଳା। ପଞ୍ଜାବ, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶର ସ୍ଥିତି ବି ବେହାଲ ହେବ। ଆଜି ଯେମିତି ଶ୍ରୀଲଙ୍କା କାନ୍ଦୁଛି, କାଲି ସେମିତି ସ୍ଥିତି ଭୋଗିବେ ଏହି ରାଜ୍ୟଗୁଡ଼ିକ। ନିର୍ବାଚନ ବୈତରଣୀ ପାର ହେବାକୁ ଭୋଟ ପୂର୍ବରୁ ମାଗଣା ରାସନ, ବିଜୁଳି, ପାଣି ଇତ୍ୟାଦି ଯୋଗାଇବାର ଲୋଭନୀୟ ପ୍ରତିଶ୍ରୁତି ହିଁ ରାଜ୍ୟଗୁଡ଼ିକର ଆର୍ଥିକ ମାନଦଣ୍ଡକୁ ଦୋହଲାଇଦେବ। ଉପରୋକ୍ତ ରାଜ୍ୟର ଆୟ ତୁଳନାରେ ବ୍ୟୟ ବଢ଼ୁଛି, ଫଳରେ ରାଜ୍ୟ ରାଜକୋଷ ଉପରେ ଅତିରିକ୍ତ ଚାପ ପଡ଼ୁଛି। ଏହି କ୍ରମରେ ଦେଖିଲେ ପଶ୍ଚିମବଙ୍ଗ, ପଞ୍ଜାବ, ଆନ୍ଧ୍ର ଓ ତେଲେଙ୍ଗାନା ଭଳି ରାଜ୍ୟଗୁଡ଼ିକ ଋଣ ଭାରରେ ଆକ୍ରାନ୍ତ ହୋଇଛନ୍ତି। ଜନସଂଖ୍ୟା ଦୃଷ୍ଟିରୁ ପଶ୍ଚିମବଙ୍ଗ ହେଉଛି ଦେଶର ଚତୁର୍ଥ ବଡ଼ ରାଜ୍ୟ। ଏକଦା ଏହା ଦେଶର ରାଜଧାନୀ ମଧ୍ୟ ଥିଲା। ଏହାର ବନ୍ଦରାଞ୍ଚଳର ଆୟ ଉପରେ ନିର୍ଭର କରୁଥିଲା ଦେଶର ବିତ୍ତୀୟ ସ୍ଥିତି। 13.5 ଲକ୍ଷ କୋଟି ଛୁଇଁବାକୁ ବସିଛି ରାଜ୍ୟର GDP। ତଥାପି 4.9 ଲକ୍ଷ କୋଟି ଟଙ୍କାର ଋଣ ଭାରରେ ସନ୍ତୁଳି ହେଉଛି ମମତା ଦିଦିଙ୍କ ଶାସିତ ପଶ୍ଚିମବଙ୍ଗ। ଦେଶର ପ୍ରମୁଖ କୃଷି ପ୍ରଧାନ ରାଜ୍ୟ ଭାବେ ଦେଶରେ ଜଣାଶୁଣା ପଞ୍ଜାବ। ଏହା ଅସନ୍ତୁଳିତ ରାଜନୈତିକ ସ୍ଥିତି ଲାଗି ସର୍ବଦା ବିତର୍କକୁ ଆସିଥାଏ। ଦେଶର ଚାହିଦା ମେଣ୍ଟାଇବାକୁ ଏହିଠାରୁ 19% ଗହମ ଉତ୍ପାଦନ ହୋଇଥାଏ। ରାଜ୍ୟର GDP ସମ୍ପ୍ରତି 5,77,000 କୋଟି ପାଖାପାଖି ରହିଛି। ହେଲେ ଦୁର୍ଭାଗ୍ୟ, ଏହି ରାଜ୍ୟ ଏବେ 2,80,000 କୋଟି ଟଙ୍କାର କରଜରେ ପଡ଼ିଛି। ପଞ୍ଜାବର ନୂଆ ଆପ୍ ସରକାର ମାଗଣା ରାସନ, ଫ୍ରି ଏଜୁକେସନ, ବିଜୁଳି ସଂଯୋଗ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ରାଜ୍ୟର ଆର୍ଥିକ ସ୍ଥିତି ଉପରେ ଅତିରିକ୍ତ ବୋଝ ପକାଇବ। ଜନସଂଖ୍ୟା ଦୃଷ୍ଟିରୁ ଭାରତର 10ମ ବଡ଼ ରାଜ୍ୟ ଆନ୍ଧ୍ରପ୍ରଦେଶ। ପର୍ଯ୍ୟଟନ ପାଇଁ ପ୍ରସିଦ୍ଧି ଅର୍ଜିଥିବା ଆନ୍ଧ୍ରରେ ବର୍ତ୍ତମାନ YSR କଂଗ୍ରେସର ଶାସନ ରହିଛି। ରାଜ୍ୟର ଆୟର ସିଂହଭାଗ କୃଷି କ୍ଷେତ୍ରରୁ ଆସିଥାଏ। ଏହାର GDP ସମ୍ପ୍ରତି 11 ଲକ୍ଷ କୋଟି ଛୁଇଁବାକୁ ବସିଥିବା ବେଳେ 3.75 ଲକ୍ଷ କୋଟି କରଜରେ ଡୁବିଛି ଆନ୍ଧ୍ରପ୍ରଦେଶ, ଯାହାକୁ ଦୃଷ୍ଟିରେ ରଖିଲେ ପ୍ରତି ବ୍ୟକ୍ତି ଉପରେ 7,175 ଟଙ୍କାର କରଜ ପଡ଼ିବ। ଏହାକୁ କିଭଳି ଭାବେ ଜଗନମୋହନ ରେଡ୍ଡି ସରକାର ମୁକାବିଲା କରୁଛନ୍ତି ତାହା ଗୋଟିଏ ବଡ଼ ଚ୍ୟାଲେଞ୍ଜ। 2014ରେ ଭାରତର ନୂଆ ରାଜ୍ୟ ତାଲିକାରେ ଯୋଡ଼ି ହୋଇଥିଲା ତେଲେଙ୍ଗାନା। ନୂଆ ରାଜ୍ୟ ହୋଇଥିଲେ ବି ଏହା ଉପରେ ରହିଛି 2.5 ଲକ୍ଷ କୋଟି ଟଙ୍କାର କରଜ। ତେଲେଙ୍ଗାନାର କୃଷକ ଆଜି ବି ବର୍ଷା ପାଣି ଉପରେ ନିର୍ଭର କରନ୍ତି। ଜଳସେଚନ ଲାଗି ଅନ୍ୟ କୌଣସି ଅନୁକୂଳ ବ୍ୟବସ୍ଥା ରାଜ୍ୟରେ ନାହିଁ। 9.78 ଲକ୍ଷ କୋଟି ଟଙ୍କାର GDP ସହ ଏହି ରାଜ୍ୟ ଭାରତୀୟ ଅର୍ଥନୀତିରେ ଆଗକୁ ବଢ଼ୁଥିଲେ ବି କେ ଚନ୍ଦ୍ରଶେଖର ରାଓଙ୍କ ଶାସନକଳ ଏହି ଋଣ ଭାରକୁ କେମିତି ସନ୍ତୁଳନ ରକ୍ଷା କରୁଛନ୍ତି ତାହା ଦେଖିବାର କଥା। ଭାରତୀୟ ସଂଘୀୟ ବ୍ୟବସ୍ଥାରେ ପ୍ରତି ରାଜ୍ୟକୁ ଆର୍ଥିକ ସହାୟତା ଯୋଗାଇଥାନ୍ତି କେନ୍ଦ୍ର ସରକାର। ଏହି କାରଣରୁ ଯେନତେନ ପ୍ରକାରେ ଏହି ରାଜ୍ୟଗୁଡ଼ିକ ନିଜ ରାଜ୍ୟ ଶାସନ ଚଳେଇ ନେଉଛନ୍ତି। ଋଣ ସ୍ଥିତି ଅଣାୟତ ହେଲେ ଆଉ କିଛି ହୋଇପାରିବ ନାହିଁ ବୋଲି ସଚେତନ କରିଦେଇଛନ୍ତି ରାଜ୍ୟ ସଚିବମାନେ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।